ମୂଳ କଥାଟି ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ 2000 ମହାବାତ୍ୟା ପରଠାରୁ 2000 ମସିହାଠାରୁ ଯେବେଠାରୁ ଆଜି ପର୍ଯ୍ୟନ୍ତ ଦାୟିତ୍ୱରେ ଅଛନ୍ତି ଲୋକ ବିକାଶକୁ ଅତି ପାଖରୁ ତାଙ୍କ ଗାଁର ବିକାଶକୁ ସେମାନେ ଦେଖୁଛନ୍ତି ଯାହା ଦେଖିନଥିଲେ ବିକାଶ ସମ୍ପର୍କରେ ତାକୁ ଆଜି ଉପଲବ୍ଧି କରୁଛନ୍ତି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ଯେଉଁ ସୁବିଧା ଆପଣ ପାଉଛନ୍ତି ଆପଣ ଦେଖୁଛନ୍ତି ପ୍ରତ୍ୟେକ ଦୈନିକ ରାଜ୍ୟ ସରକାର 20 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ପେମେଣ୍ଟ କରୁଛନ୍ତି। 1.5 ଲକ୍ଷରୁ ଉର୍ଦ୍ଧ୍ୱ ରୋଗୀ ଚିକିତ୍ସା ହେଉଛନ୍ତି, ବିଭିନ୍ନ ଡାକ୍ତରଖାନାମାନଙ୍କରେ ଚିକିତ୍ସା ହେଉଛନ୍ତି। ଏବଂ କୋଭିଡ଼ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କୋଭିଡ଼ ମ୍ୟାନେଜମେଣ୍ଟ ଏବଂ କୋଭିଡ଼ ପ୍ୟାକେଜରେ ଯେଉଁ ପ୍ରତି ପରିବାରରେ 1000 ଟଙ୍କା ଘଟଣା ହେଉଛି, ଗୋଟେ ସ୍ମଲ୍ ହେଲେ ମଧ୍ୟ ଯେଉଁଟା ପହଞ୍ଚାଇବା, ତେଣୁ ଗୋଟେ କନଫିଡେନ୍ସ ଅଛି ଅଲରେଡ଼ି ଲୋକଙ୍କ ଭିତରେ ଅଛି। ଏବଂ ସମସ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆମ ପାଇଁ ଯେଉଁ ନିର୍ଦ୍ଦେଶ, ଆମେ ନେତା ନୁହେଁ, ଆମେ ହେଉଛୁ ଲୋକଙ୍କର ସେବକ। ଏହା ହେଉଛି ଯେତିକି ନିଶ୍ଚିନ୍ତ ଭାବରେ ତାହା ଲୋକଙ୍କ ଭିତରେ ଅତ୍ୟନ୍ତ ଭାବରେ ଘଟଣା ହେଉଛି ଗ୍ରହଣୀୟତା ହୋଇଛି। ଏବଂ ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ଯେଉଁ ସାଂଗଠନିକ ପରିଚାଳନା, ଯେପରି ସମଗ୍ର ଜିଲ୍ଲା ରାଜ୍ୟର ସମସ୍ତ ଜିଲ୍ଲାକୁ ବୁଲିକରି ବହୁ ପୂର୍ବରୁ ନିର୍ବାଚନକୁ ଫେସ୍ କରିବା ପାଇଁ ଯେଉଁ ସାଂଗଠନିକ ନିର୍ଦ୍ଦେଶ, ଯେଉଁ ସାଂଗଠନିକ ପରିଚାଳନା, ଜୋନ୍ ୱାଇଜ୍ ଯେଉଁ ବୈଠକ, ଯେଉଁମାନେ ଜିଲ୍ଲା ଅବଜର୍ଭର ଅଛନ୍ତି ସେମାନଙ୍କ ଯେଉଁ ନିର୍ଦ୍ଦେଶ, ଯେଉଁ ଜୋନ୍ ୱାଇଜ୍ ବୈଠକ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଛି ଘଟଣା ହେଉଛି, ଯେଉଁ ଗ୍ରହଣୀୟତା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ, ଯେଉଁ ବିଶ୍ୱାସ ଅଛି, ଏବଂ ସଂଗଠନ ସମ୍ପାଦକଙ୍କର ଯେଉଁ ସାଂଗଠନିକ ବ୍ୟବସ୍ଥାକୁ ପରିଚାଳନା କରିବା, ଏ ଦୁଇଟା ଯାକ ହେଉଛି ମୁଖ୍ୟତଃ ଆଜି ସଫଳତାର ମୂଳ ଚାବିକାଠି ହୋଇଛି। ଶ୍ରୀ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଇଁ ଶ୍ରେୟ ଯିବ, ଆଉ ଶ୍ରେୟ କାହା ରହିପାରିବ। ବିଜେପି କଥାଟା ହେଉଛି କେବଳ ଆପଣଙ୍କର ପ୍ରେସ୍ କନଫରେନ୍ସ ମାଧ୍ୟମରେ ବିଜେପି ଅଛି ତାଙ୍କର ଷ୍ଟେଟ୍ ହେଡ଼କ୍ୱାର୍ଟରରେ, ଆପଣମାନେ ସେକୁ ମୋ ଅପେକ୍ଷା ବେଶୀ ଉପଲବ୍ଧି ନିଶ୍ଚିତ ଭାବରେ ଥିବେ। କିନ୍ତୁ ଗ୍ରାଉଣ୍ଡ ଲେବୁଲରେ ଯେଉଁ ଦରଦାମ ଯେଉଁପରି ଭାବରେ ଆସିଛି ଆଜି, ମାନେ ଯେଉଁ ଯାହା ଯାହା ରାଜ୍ୟ କେନ୍ଦ୍ର ସରକାର କହିଥିଲେ, ନରେନ୍ଦ୍ର ମୋଦିଙ୍କର 7 ବର୍ଷର ପ୍ରଧାନମନ୍ତ୍ରୀର ଯେଉଁ ସଫଳତା, ବିଜେପି ସରକାରର ସଫଳତା, ସାମାନ୍ୟତମ ଗ୍ରାମାଞ୍ଚଳରେ କୌଣସି ଲୋକଙ୍କ ପାଖରେ ଉପଲବ୍ଧି ନାହିଁ। କିନ୍ତୁ ନବୀନ ସରକାରଙ୍କର ସଫଳତା ପ୍ରତ୍ୟେକ ପରିବାର ପାଖରେ ଉପଲବ୍ଧି ଅଛି। ଯେଉଁ ଉପଲବ୍ଧି ଭାରତୀୟ ଜନତା ପାର୍ଟିର ନରେନ୍ଦ୍ର ମୋଦିଙ୍କ ସରକାରର ଯେଉଁ ସଫଳତା ଲୋକଙ୍କ ପାଖରେ, ସେ ଉପଲବ୍ଧି ଯେହେତୁ ନାହିଁ, ସେ ଉପଲବ୍ଧି ଲୋକ ଯାହା କେଉଁଠି ନିଶ୍ଚିନ୍ତ ଭାବରେ ଉପଲବ୍ଧି ଯେଉଁଠି ହେଲେ ତା'ର ପ୍ରତିଫଳନ ଆଜି ଭୋଟରେ ହୋଇଛି। ଏ କଥା ତ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି କହିବା ଆରମ୍ଭ କରିଥିଲା, କାହିଁକିନା ସେ ତାଙ୍କର ଫଳାଫଳ କ'ଣ ଜାଣିଥିଲେ। ଏବଂ ବିଜୁ ଜନତା ଦଳର ଯିଏ ଆମର ପ୍ରବକ୍ତା ଅଛନ୍ତି, ସେ ମଧ୍ୟ ଏକଥା ଆକୁ ବହୁ ପୂର୍ବରୁ କହିଥିଲେ ଯେ ନିର୍ବାଚନ ହାରିବା ଭୟରେ ସେ ବର୍ତ୍ତମାନ ବିଲଉଛନ୍ତି ବୋଲି ସେ ଆଗରୁ କହିଥିଲେ। ଯାହା ସେ କହିଥିଲେ ଆଜି ସେ କହୁଛନ୍ତି, ଯିଏ ନିର୍ବାଚନ ହାରେ ସେ କୁହେ ଅର୍ଥବଳ, ବାହୁବଳ, ସରକାରୀ କଳ, ଏଗୁଡ଼ାକ ଚିରାଚରିତ କଥା। ଆକୁ ସାଧାରଣ ଲୋକ ଯେ ପ୍ରତ୍ୟାଖ୍ୟାନ କରିଛନ୍ତି, ଆଜିର ଗଣତି ଆସନ୍ତାକାଲି ଗଣତିରେ ଆହୁରି ଆପଣମାନେ ତାଙ୍କର ସ୍ପଷ୍ଟ ହେବ। କଥା ହେଉଛି ଆମେ ସରକାରରେ ଅଛୁ, ଲୋକଙ୍କର ଆମ ଉପରେ ଯେଉଁ ବିଶ୍ୱାସ ଅଛି, ଲୋକଙ୍କର ଯେଉଁ ଭରସା ଅଛି ନବୀନ ବାବୁଙ୍କ ଉପରେ, ସେ ଭରସାକୁ ରକ୍ଷା କରିବା ପାଇଁ ସରକାର ତା କାର୍ଯ୍ୟ କରିବ। ଆଉ ସରକାର ସେଇଥିପାଇଁ ଲୋକ ଭୋଟ ଦେଇଛନ୍ତି, ଲୋକଙ୍କ କାର୍ଯ୍ୟ ସରକାର କରିବା ପାଇଁ, ଲୋକଙ୍କ କାର୍ଯ୍ୟ ସରକାର କଲେ, ତେଣୁ ସେଥିରେ ଆମେ କେତେ ଲୋକ ପ୍ରଭାବିତ ହେଲେ ନହେଲେ ଇଏ ହେଉଛି ଲୋକଙ୍କ ଭିତର କଥା। କିନ୍ତୁ ଲୋକଙ୍କର ଯେଉଁ ଉତ୍ତରଦାୟିତ୍ୱ କଥାଟା, ବିଜୁ ଜନତା ଦଳ ତା ଉତ୍ତରଦାୟିତ୍ୱ ପ୍ରତି ଅତ୍ୟନ୍ତ ଭାବରେ ସଚେତନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତ ନିର୍ଦ୍ଦେଶ, ଆମେ ଲୋକଙ୍କର ସେବକ, ଏବଂ ସମସ୍ତ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ମନ୍ତ୍ରୀଙ୍କ ଠାରୁ କାର୍ଯ୍ୟକର୍ତ୍ତା ପର୍ଯ୍ୟନ୍ତ, ତଳସ୍ତରର ସାଧାରଣ କାର୍ଯ୍ୟକର୍ତ୍ତା ପର୍ଯ୍ୟନ୍ତ ସମସ୍ତେ ନିଷ୍ଠାର ସହ ଲୋକଙ୍କ ସହିତ ଯୋଡ଼ି ହୋଇକରି ଅଛନ୍ତି, ତା'ର ପ୍ରତିଫଳନ ଆଜି ଜିଲ୍ଲା ପରିଷଦ ଭୋଟରେ ଦେଖିବାକୁ ମିଳିଛି।